ଆସନ୍ତା ଦୁଇ ଦିନ ପରେ ରାଜ୍ୟରେ କମିବ ଶୀତ। ବର୍ତ୍ତମାନ 18ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ ଆଉ ମାତ୍ର ଦୁଇ ଦିନ ପରେ ଶୀତର ପ୍ରକୋପ କମିବ। ଆସନ୍ତା 27 ତାରିଖ ବେଳକୁ ରାତି ତାପମାତ୍ରା 2-4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଗତକାଲି 18ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ ଜି ଉଦୟଗିରିରେ ପାରଦ ସବୁଠୁ କମ୍ ରହିଛି। ଏଠାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀ ରହିଛି। ସେହିପରି ଦାରିଙ୍ଗବାଡ଼ିରେ 11 ଡିଗ୍ରୀ, ଝାରସୁଗୁଡ଼ାରେ 14, ବଲାଙ୍ଗୀରରେ 12, କୋରାପୁଟରେ 12, ଭବାନୀପାଟଣାରେ 12 ରହିଥିବା ବେଳେ ରାଉରକେଲାରେ ମଧ୍ୟ 12 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱର ସମେତ କଟକରେ ମଧ୍ୟ 16 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ତେବେ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 5 ଦିନ ପାଇଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗାମୀ 5 ଦିନ ପାଇଁ କୌଣସି ଚେତାବନୀ ନାହିଁ। ତେବେ ଆସନ୍ତା 27 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ 1-2 ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 28 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ 1-2 ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, କନ୍ଧମାଳ ଓ କଳାହାଣ୍ଡିରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବା ବେଳେ IMD ଏହି ସୂଚନା ପାଇବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ଏହି 3 ଜିଲ୍ଲାର ପୋଲିସ ଓ ପରିବହନ ଅଧିକାରୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କୁହୁଡ଼ି ସମୟରେ ରାଜପଥଗୁଡ଼ିକରେ ଯେମିତି କୌଣସି ଗାଡ଼ି ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତି ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ SRCଙ୍କ ପକ୍ଷରୁ କୁହାଯାଇଛି। ରିପୋର୍ଟ ପ୍ରତିଦିନ।